ଭାଇରାଲ ହେଉଛି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭିଡିଓ। ଭିଡିଓରେ ପ୍ରଣବଙ୍କ ମନ୍ତବ୍ୟ ଉପରେ ଟ୍ୱିଟ୍ କରି ଉଦ୍ବେଗ ପ୍ରକାଶ କରିଛନ୍ତି ବରିଷ୍ଠ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ। ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି ଲୁଚା ଚୋରା ନୁହେଁ, ବିରୋଧୀଙ୍କୁ ଆକ୍ରମଣ କରିବାକୁ ବିଜେଡିର ସଂଗଠନ ସମ୍ପାଦକ ଭରା ସଭାରେ ବିଜେଡି କର୍ମୀଙ୍କୁ ଉସ୍କାଉଛନ୍ତି। ଓଡ଼ିଶା ପରି ଏକ ଶାନ୍ତପ୍ରିୟ ରାଜ୍ୟରେ ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ। ଏମିତି ନେତାଙ୍କ ପାଇଁ ଦିନକୁ ଦିନ ହିଂସା ବଢ଼ୁଥିବା ବେଳେ ଗଣତନ୍ତ୍ର ଅସୁରକ୍ଷିତ ହୋଇପଡ଼ିଛି। ଓଡ଼ିଶାର ଶାନ୍ତିପୂର୍ଣ୍ଣ ରାଜନୈତିକ ପ୍ରକ୍ରିୟା ଯୋଗୁଁ ଓଡ଼ିଆଟିଏ ଗର୍ବ କରେ। ଯେତେ ରାଜନୈତିକ ବିରୋଧାଭାସ ଥିଲେ ମଧ୍ୟ ଅନ୍ୟାନ୍ୟ ରାଜ୍ୟ ଭଳି ନୀତି ଏଠି ମାଡ଼ଗୋଳ ହିଂସା ସୃଷ୍ଟି ହୁଏ ନା, କିନ୍ତୁ ସରକାରୀ ଦଳର ପ୍ରଭାବଶାଳୀ ନେତା ଯଦି ଗୁଣ୍ଡାର ଭାଷା ବ୍ୟବହାର କରିବେ, କର୍ମୀଙ୍କୁ ଅଯଥା ହିଂସା ପାଇଁ ଉସ୍କାଇବେ, ତେବେ ସାମାଜିକ ଜୀବନରେ ଆମ ନେତୃତ୍ୱ ପରପିଢ଼ି ପାଇଁ କି ନଜିର ସୃଷ୍ଟି କରୁଛନ୍ତି। ମୁଁ କହିବାକୁ ଚାହେଁ, ତାଙ୍କ ପ୍ରତିନିଧିମାନଙ୍କୁ ମୁଁ କହିଦେବାକୁ ଚାହେଁ, ଗୋଟେ କର୍ମୀ ମୋ ଦେହରେ ହାତ ବାଜିବ ଯାଜପୁରକୁ ମୁଁ ଦେଖିବି, ଗୋଟେ କର୍ମୀ ମୋର ଶେଷ ବିନ୍ଦୁ ରକ୍ତ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।